ହ୍ୟାଲୋ ପିଲାମାନେ, ୱେଲକମ୍ ୟୁ ଅଲ୍ ଟୁ ପ୍ରାୟସ୍ କ୍ଲାସେସ୍। ଆଶା କରୁଛି ତୁମର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆସ ଆଜି ଆମେ ରିଜନିଂର 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ ସବୁ ପ୍ରଶ୍ନ ଆଗାମୀ RI, ARI, ଅମିନ୍ ଆଦି ପରୀକ୍ଷା ପାଇଁ ବହୁତ ହି ୟୁଜ୍ଫୁଲ୍ ରହିବ। ପରୀକ୍ଷାରେ ନିଶ୍ଚୟ ଏମିତି ପ୍ରଶ୍ନ ଆସିବ, ତେଣୁ ଶେଷ ଯାଏଁ ଭିଡ଼ିଓଟି ନିଶ୍ଚୟ ଦେଖିବ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଦ ନମ୍ବର ଅଫ୍ ଆପଲ୍ସ ଇନ୍ ଏ ବାସ୍କେଟ୍ ଡବଲ୍ସ ଇଭ୍ରି ମିନିଟ୍। ଇଫ୍ ଦ ବାସ୍କେଟ୍ ଇଜ୍ ଫୁଲ୍ ଅଫ୍ ଆପଲ୍ସ ଇନ୍ ଆନ୍ ଆୱାର୍, ହ୍ୱେନ୍ ୱାଜ୍ ଦ ବାସ୍କେଟ୍ ହାଫ୍ ଫିଲ୍ଡ। ଅପ୍ସନ୍ ଅଛି 55 ମିନିଟ୍ସ, 30 ମିନିଟ୍ସ, 59 ମିନିଟ୍ସ, 47 ମିନିଟ୍ସ। କ'ଣ କଲ? ଯଦି ତୁମେ ଅପ୍ସନ୍ ବି 30 ମିନିଟ୍ସ କରୁଛ ତାହେଲେ ଭୁଲ ହୋଇଯିବ। ଘଣ୍ଟାକରେ ବାସ୍କେଟ୍ଟି ଝୁଡ଼ିଟି ପୁରା ଆପଲ୍ରେ ଫୁଲ୍ ହୋଇଯାଉଛି, ତାହେଲେ କେତେବେଳେ ହାଫ୍ ଫିଲ୍ଡ ଥିଲା, ଅଧାପୂର୍ଣ୍ଣ ଥିଲା। ପ୍ରତି ମିନିଟ୍ରେ ସେଇ ବାସ୍କେଟ୍ରେ ଆପଲ୍ ଡବଲ୍ ହୋଇଯାଏ, ତାହେଲେ ଉତ୍ତର କ'ଣ ହେବ? ଉତ୍ତର ହେବ ସି। ଯେଉଁମାନେ ସବୁ ସି କରିଛ ସେମାନଙ୍କର ଠିକ୍ ଅଛି। କାହିଁକି ସି ହେବ? ଘଣ୍ଟାକରେ ଫୁଲ୍ ହେଉଛି, ଘଣ୍ଟାକ ମାନେ 60 ମିନିଟ୍, 60 ମିନିଟ୍ରେ ଫୁଲ୍, ତେଣୁକରି ତା ପୂର୍ବ ମିନିଟ୍ରେ ମାନେ 59 ମିନିଟ୍ସରେ ତା'ର ଅଧା ହିଁ ଥିବ। କାହିଁକିନା ଅଧାର ଡବଲ୍ ହେଉଛି କ'ଣ? ଦୁଇରେ ଗୁଣିଦେଲେ କ'ଣ? ଏକ, ଏକ ମାନେ କ'ଣ? ପୁରା ଅଧାକୁ ଦୁଇରେ ଗୁଣିଲେ ହିଁ ଏକ, ତେଣୁ ଉତ୍ତର ହେଉଛି ଆମର ସି 59 ମିନିଟ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁଇ ନମ୍ବର। ଏ ମ୍ୟାଙ୍ଗୋ କେପ୍ଟ ଇନ୍ ଏ ବାସ୍କେଟ୍ ଡବଲ୍ସ ଇଭ୍ରି 1 ମିନିଟ୍। ଇଫ୍ ଦ ବାସ୍କେଟ୍ ଗେଟ୍ସ କମ୍ପ୍ଲିଟ୍ଲି ଫିଲ୍ଡ ବାଇ ମ୍ୟାଙ୍ଗୋଜ୍ ଇନ୍ 30 ମିନିଟ୍ସ, ଦେନ୍ ଇନ୍ ହାଉ ମେନି ମିନିଟ୍ସ ହାଫ୍ ଅଫ୍ ଦ ବାସ୍କେଟ୍ ୱାଜ୍ ଫିଲ୍ଡ। ଅପ୍ସନ୍ ହେଉଛି 27, 29, 15, 28। ଏଇ କ୍ୱେଶ୍ଚିନ୍ଟି ଆସିଥିଲା NTPC 4 January 2021ରେ ଯେଉଁ ଏକ୍ଜାମ୍ ହେଇଥିଲା। କ'ଣ କଲ? ଏଇଟା ନିଶ୍ଚୟ ଠିକ୍ କରିଥିବ, କାହିଁକିନା ଯଦି ତୁମେ ଏକ ନମ୍ବରଟି ଭଲରେ ବୁଝିଥିବ ତାହେଲେ ନିଶ୍ଚୟ ତୁମର ଉତ୍ତର ଏଇଟାର ଠିକ୍ ହେବ। ଉତ୍ତର ହେବ ବି 29, 30 ମିନିଟ୍ସରେ ପୁରା ଫିଲ୍ ହେଉଛି, ତାହେଲେ ତା'ର ଜଷ୍ଟ ପୂର୍ବ ମିନିଟ୍, 30 ମିନିଟ୍ସର ପୂର୍ବ ମିନିଟ୍ ହେଉଛି 29 ମିନିଟ୍ସ, 29 ମିନିଟ୍, 29 ମିନିଟ୍ରେ ହାଫ୍ ଅଫ୍ ଦ ବାସ୍କେଟ୍ ୱାଜ୍ ଫିଲ୍ଡ ଥିବ, କାହିଁକିନା ପ୍ରତି ମିନିଟ୍ରେ ସେଇ ମ୍ୟାଙ୍ଗୋ ମାନେ ଆମ୍ବ ସେଇ ବାସ୍କେଟ୍ରେ ସେଇ ଝୁଡ଼ିରେ ଡବଲ୍ ହୁଏ। ଆମକୁ ଡାଟା ଦେଇଥିଲା ଏଇଆ, ଏକ ନମ୍ବର ଯାହା ଡାଟା ଥିଲା ଯେ ପ୍ରତି ମିନିଟ୍ରେ ଡବଲ୍ ହୁଏ, ସେଠି ଆପଲ୍ ଡବଲ୍ ହେଉଥିଲା, ଏଠି ମ୍ୟାଙ୍ଗୋ ଡବଲ୍ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତିନି ନମ୍ବର। ଏ ଫ୍ଲାୱାର୍ସ, ଏଇଟା ଏ ଫ୍ଲାୱାର୍ ହେବ। ଏ ଫ୍ଲାୱାର୍ କେପ୍ଟ ଇନ୍ ଏ ବାସ୍କେଟ୍ ଡବଲ୍ସ ଇଭ୍ରି 1 ମିନିଟ୍। ଇଫ୍ ଦ ବାସ୍କେଟ୍ ଗେଟ୍ସ କମ୍ପ୍ଲିଟ୍ଲି ଫିଲ୍ଡ ବାଇ ଫ୍ଲାୱାର୍ସ ଇନ୍ 60 ମିନିଟ୍ସ, ଦେନ୍ ଇନ୍ ହାଉ ମେନି ମିନିଟ୍ସ 1/16 ଅଫ୍ ଦି ବାସ୍କେଟ୍ ୱାଜ୍ ଫିଲ୍ଡ। ଅପ୍ସନ୍ ଅଛି 56 ମିନିଟ୍, 54 ମିନିଟ୍, 30 ମିନିଟ୍ ନା 25 ମିନିଟ୍। ଏଇଟା ସବୁ ମିନିଟ୍ସ ହିଁ ହେବ। କ'ଣ କଲ? ଉତ୍ତର କ'ଣ କଲ? ଦେଖ 1/6 ମାନେ 16 ଭାଗରୁ ଭାଗେ, ବାସ୍କେଟ୍ର 16 ଭାଗରୁ ଭାଗେ କେତେବେଳେ ଫୁଲ୍ ଥିବ, 16 ଭାଗରୁ ଭାଗେ ହିଁ ଫୁଲ୍ ଥିବ, 60 ମିନିଟ୍ରେ ପୁରା ଫୁଲ୍ ହେଉଛି। ଦେଖ 16 ଭାଗରୁ ଭାଗେ ମାନେ 1/16, ଆଉ 16ଟାକୁ ଲେଖିବା 1/2, କାରଣ 2 × 4 × 8 × 16, 4 × 2 ଗୁଣିଲେ ହିଁ ହେଉଛି, ତେଣୁକରି ଆମେ 4 ଫେଡ଼ିଦେବା, ଏଇ 60 ମିନିଟ୍ସରୁ 4 ଫେଡ଼ିଦେବା। 60 ମିନିଟ୍ସରୁ ଏଇ 4 ଫେଡ଼ିଲେ କେତେ ହେବ? 56। ତେଣୁ ଉତ୍ତର ହେଲା ଏ। ଯେଉଁମାନେ ସବୁ ଏ କରିଛ ସେମାନଙ୍କର ଠିକ୍ ଅଛି। ଭାବ 60 ମିନିଟ୍ରେ ପୁରା ଫୁଲ୍, ପୁରା ଫୁଲ୍କୁ ଆମେ ଏକ ଲେଖୁଛେ, ତା ପୂର୍ବ ମିନିଟ୍ରେ 59 ମିନିଟ୍ରେ ହାଫ୍ ଫୁଲ୍ ଥିବ, ତା ପୂର୍ବ ମିନିଟ୍ରେ ମାନେ 58 ମିନିଟ୍ରେ ହାଫ୍ର ଅଧା କେତେ? 1/4, 1/4, 1/4। ତା ପୂର୍ବ ମିନିଟ୍ରେ 57 ମିନିଟ୍ରେ ଏଇ 1/4ର ଅଧା ମାନେ 1/8, ଆଉ 56 ମିନିଟ୍ସରେ ତା'ର ଅଧା ମାନେ 1/16 ହେଇଗଲା। ନା ବୁଝିପାରିଲ ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚାରି ନମ୍ବର। ଏ ମ୍ୟାନ୍ ଫିଲ୍ସ ଏ ବାସ୍କେଟ୍ ୱିଥ୍ ଏଗ୍ସ ଇନ୍ ସଚ୍ ଏ ୱେ ଦ୍ୟାଟ୍ ଦ ନମ୍ବର ଅଫ୍ ଏଗ୍ସ ଆଡ଼େଡ୍ ଅନ୍ ଇଚ୍ ସକ୍ସେସିଭ୍ ଡେ ଇଜ୍ ଦ ସେମ୍ ଆଜ୍ ଦ ନମ୍ବର ଅଲରେଡ଼ି ପ୍ରେଜେଣ୍ଟ ଇନ୍ ଦ ବାସ୍କେଟ୍। ଦିସ୍ ୱେ ଦ ବାସ୍କେଟ୍ ଗେଟ୍ସ କମ୍ପ୍ଲିଟ୍ଲି ଫିଲ୍ଡ ଇନ୍ 24 ଡେଜ୍। ଆଫ୍ଟର ହାଉ ମେନି ଡେଜ୍ ଦ ବାସ୍କେଟ୍ ୱାଜ୍ 1/4 ଫୁଲ୍? ଅପ୍ସନ୍ ଅଛି 6, 12, 17 ନା 22। ଏ କ୍ୱେଶ୍ଚିନ୍ଟି ଆସିଥିଲା UPSC prelims 2010ରେ ଆସିଥିଲା।
क्वेश्चन कौन कही क्वेश्चन खाली लैंग्वेज भिन्न आग क्वेश्चन जहाँ सब कही से ही कि कहार तरीकाटा अलग कहार भाषाटा अलग देख कम ए मैन फिल्स ए बास्केट विथ एक्स अंडार भर्ती करुच इन सच ए दैट द नंबर ऑफ एक्स एडेड इज सक्सेसिव डे परवर्ती दिन केते आड कर इज द सेम एज द नंबर ऑलरेडी प्रेजेंट इन द बास्केट जहाँ थी से पुणी आड कर माने होगलानी डबल हो जाऊनी माने आज केते आड कर ना काली जेतिकी थिला यदि काली एक्स थिबो ताले हेतरे आड कर दबो एक्स हेजीबो टू एक्स तापर दिन कौन करिबो ना टू एक्स ही थिबो तापर दिन पुन टू एक्स आड करके दिगुणा हेजीबो फोर एक्स ताले प्रतिदिन ही एठी डबल होउची सेठ सब प्रति मिनिट रे डबल होतला एठी प्रतिदिन ही डबल होउची दिस वे द बास्केट गेट्स कंप्लीटली फिल्ड इन 24 डेज 24 दिन रे पूरा होउची एक चतुर्थांश केतेबेले पूरा थिबो नहीं एक चतुर्थांश माने एक बै चार माने केतरा दुई गुणले दुईटा दुई ना माने दुईर स्क्वायर ताले एई दुई ही फेड़ा एई चबीस रु दुई ही फेड़ा चबीस रु दुई फेड़े बैश तेनालीर उत्तर हूँ बैश माने डी ऑप्शन डी ही ठीक कहीं देख चबीस दिन में पूरा फुल थी ता पूर्व तेईस दिन बेलू हाफ फिल्ड थी वन बै टू फुल थी अधा ही फुल थी ता पूर्व माने बैश दिन बेलू ये वन बै टू रधा वन बै फोर जोटा कि आम प्रश्न पचार देखा परवर्त प्रश्न पांच नंबर देर आर एट बल्स लुकिंग अलाइक सेभेन अफ ह्विच हाव इक्वाल वेट एंड वन इज स्लाइटली हेवियर द वेटिंग बालान्स इज अफ अनलिमिटेड कैपासीटी यूजिंग दिस बालान्स द मिनिमम नंबर अफ वेटिंगस रिक्वयर्ड टू आईडेटिफाए द हेवियर बल इज अपसन अच्छी वन टू थ्री फोर आटेम्प्ट कर ला कौन कल देखा केमी हम आठटा बल एका भाया देखा से सतटा सामान ओजन कि गोटर ओजन टिके हेवियर अच्छी स्लाइटली हेवियर अच्छी मिनिमम केते थर आम वेटिंग बालान्सटा तराजु निकिति यूज करी आम हेवियर बल्टा आईडेटिफाए करो बल्टा हेवियर से जापर केमी कर देख आठटी बल अच्छी चार्टा चार्टा कर दियो अधा अधा कर दियो चार्टा बल से ही निकिति रे गोटे पटे चार्टा बल पकाओ आ गोटे पटे चार्टा बल पकाओ जो पटटा भारी हम से तलकु जीव तेणुक आमर जना पड़ज कौ चार्टा बल भितर ओजनिया बल्टी अच्छी ताले प्रथम थर में आम जान लें कौ चारिटा भितर अच्छी ओजनिया बल मन कर यही चार्टा भितर अच्छी ताले से ही चार्टा पुणी अधा अधा करवा ताले दुईटा दुईटा करदे पुणी गोटे पट तो निहाती तलकु जीव जो पटे ओजनिया बल्टा थी मनकर यही दुईटा भितर ओजनियाटा अच्छी तेल यहीपटा भारी है तलू गला तेल यही तरह ही ओजनिया बल अच्छे आम जाणी यही दुईटा भितर तापर स्टेप कौन कर यही दुईटा बल को आम अलग अलग कर गोटे गोटे कि पकईवापर जना पड़ज तेनाली थर जना पड़ा थे दिथर तीन थर तेना उत्तर है तीन मान सी जी सब सी कर ठीक थी देखा परवर्ती प्रश्न छ नंबर सिक्स टॉयज आर क्वाइट आइडेंटिकल टू लुक आट बट ओनली वन ऑफ देम इज लेस इन वेट इट इज टू बी आइडेंटिफाइड यूजिंग द बैलेंस मिनिमम नंबर ऑफ टाइम्स व्हाट इज दैट मिनिमम नंबर ऑफ यूजिंग द बैलेंस ऑप्शन अच्छी वन्स टू टाइम्स थ्री टाइम्स ना मोर दैन थ्री टाइम्स अटेम्प्ट ना कौन कल देखा एटा केमी हूँ आ उत्तर कौन ठीक हो सिक्स टॉयज आपको कौन कर दुई दुईटी कर करिबो माने दुईटी पुणी दुईटी पुणी दुईटी एमती तीन भाग करदे छटा को दुई दुईटी करी दुईटी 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 करी तीन भाग करदे जे कौनसी दुईटा को धर आउ प्रथम थर आम कौन करिबा ना से निकितिर दुई पलारे दुई पटे आम दुईटी दुईटी करी टॉयज पकेबा जदि पॉसिबिलिटी कौन पारे से दुईटा समान हो पारे कहीं तल को जीवेनि भारी होते भारी हुए जेहूँ रहे तलकू कि जाए तलकू तेणुक जी सीना भारी हे सी तलकू जी मन इक्वाल थे सब ताल से दुईटा पला एका सामान रामने भितर ही लेस वेट बाला टय ना तो आम जो ग्रुपटा छाड़ी जो दुईट टय छाड़ी तार भितर ही अच्छे यहीटा हो पारे ना
ଯେଉଁ ପଲାରେ ଆମେ ପକେଇଲେ ଦୁଇଟି ଦୁଇଟି କରି, ଗୋଟେ ପଲା ଯଦି ତଳକୁ ଗଲା ହାରି ଭାରି ହେଲା, ଆଉ ଗୋଟେ ପଲା ହାଲକା ହେଇକି ଉପରକୁ ଉଠିଗଲା, ଯେଉଁ ପଲାଟି ହାଲକା ହେବ ସେଇ ପଲାରେ ହିଁ ଲେସ୍ ଇନ୍ ୱେଟ୍, ଲେସ୍ ୱେଟ୍ ବାଲା ଟଏଟା ଅଛି ବୋଲି ଆମେ ଜାଣିବା। ତେଣୁକରି ପ୍ରଥମ ଷ୍ଟେପ୍ରେ ଜଣା ପଡ଼ିଗଲା କେଉଁ ଦୁଇଟି ଭିତରେ ଆମେ ଯେଉଁ ତିନିଟା ଗ୍ରୁପ୍ କରିଥିଲେ, ତିନି ଭାଗ କରିଥିଲେ, କେଉଁ ଭାଗଟାରେ ରହିଲା ଲେସ୍ ୱେଟ୍ ବାଲା ଟଏ। ତା'ପର ଷ୍ଟେପ୍ରେ କ'ଣ କରିବା, ସେଇ ଦୁଇଟି ଟଏକୁ ଆମେ ପଲାରେ ଅଲଗା ଅଲଗା ପକେଇଦେବା, ଆଉ ଯେଉଁ ପଲାଟି ହାଲକା ହେବ ଉପରକୁ ରହିବ ସେଇଟା ହିଁ ହାଲକା ଟଏ। ତେଣୁକରି ଆମର କେତେଟା ଷ୍ଟେପ୍ରେ ଜଣାପଡ଼ିଲା, ଗୋଟେ ଷ୍ଟେପ୍, ଇଏ ଗୋଟେ ଷ୍ଟେପ୍। ତେଣୁ ଦୁଇଟି ଷ୍ଟେପ୍ ଦୁଇ ଥର ଆମକୁ ମିନିମମ୍ ଦୁଇ ଥର ନିକିତ୍ରା ୟୁଜ୍ କରିବାକୁ ପଡ଼ିବ। ତେଣୁ ଅପ୍ସନ୍ ହେଉଛି ବି, ଛଅ ନମ୍ବର ହେଲା ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏଇ ପ୍ରଶ୍ନଟି ତୁମ ପାଇଁ ହୋମ୍ୱାର୍କ, ଏଇଟା ହେଉଛି ହୋମ୍ୱାର୍କର କୋଶ୍ଚିନ୍ ନମ୍ବର ୱାନ୍। ପ୍ରଥମ ହୋମ୍ୱାର୍କ କୋଶ୍ଚିନ୍ କ'ଣ ଦେଇଛି, ଦେୟାର ଆର୍ ନାଇନ୍ କଏନ୍ସ ଦ୍ୟାଟ୍ ଲୁକ୍ ଆଲାଇକ୍, ବଟ୍ ୱାନ୍ ଅଫ୍ ହ୍ୱିଚ୍ ଇଜ୍ ସ୍ଲାଇଟ୍ଲି ହେଭିଅର୍, ୱାନ୍ ଅଫ୍ ହ୍ୱିଚ୍ ଇଜ୍ ସ୍ଲାଇଟ୍ଲି ହେଭିଅର୍। ଏ ୱେଟିଂ ବାଲାନ୍ସ ୱିଥ୍ ଅନ୍ଲିମିଟେଡ୍ କାପାସିଟି ଇଜ୍ ଆଭେଲେବୁଲ୍, ହ୍ୱାଟ୍ ଇଜ୍ ଦ ମିନିମମ୍ ନମ୍ବର ଅଫ୍ ୱେଟିଂ ରିକ୍ୱାର୍ଡ ଟୁ ଆଇଡେଣ୍ଟିଫାଏ ଦ ହେଭିଅର୍ କଏନ୍। ଅପ୍ସନ୍ ଅଛି ଥ୍ରୀ, ଫାଇଭ୍, ଟୁ, ଫୋର୍। କେମିତି କରିବ, ପୂର୍ବ କୋଶ୍ଚିନ୍ ପରି ହିଁ କରିବ, ତିନିଟା ଗ୍ରୁପିଂ କରିକି କରିବ, ତିନି ଭାଗ କରିକି କରିବ, ଆଉ କ୍ଲୁ ବେଶୀ ଦେଉନି, ଆଟେମ୍ପ୍ଟ କରିବ, ନିଶ୍ଚୟ ତୁମେ ପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାତ ନମ୍ବର, ଏ ବସ୍ ଲିଭ୍ ଫ୍ରମ୍ ଆଗ୍ରା ଇନ୍ ହ୍ୱିଚ୍ ଦ ନମ୍ବର ଅଫ୍ ମେନ୍ ଇଜ୍ ଟ୍ୱାଇସ୍ ଦ ନମ୍ବର ଅଫ୍ ଓମେନ୍। ଇନ୍ ଦ ନେକ୍ସଟ ସିଟି ମଥୁରା, ଟ୍ୱେଣ୍ଟି ମେନ୍ ଗେଟ୍ ଅଫ୍ ଆଣ୍ଡ ଟେନ୍ ଓମେନ୍ ଗେଟ୍ ଅନ୍। ନାଓ ଦ ନମ୍ବର ଅଫ୍ ମେନ୍ ଆଣ୍ଡ ଓମେନ୍ ଇଜ୍ ଇକ୍ୱାଲ୍, ହାଉ ମେନି ପାସେଞ୍ଜର୍ସ ବୋର୍ଡେଡ୍ ଦ ବସ୍ ଇନିସିଆଲି ଇନ୍ ଆଗ୍ରା। ଅପ୍ସନ୍ ଅଛି ନାଇଣ୍ଟି, ଫର୍ଟି ଫାଇଭ୍, ସିକ୍ସଟି ନା ୱାନ୍ ଟ୍ୱେଣ୍ଟି। ଆଟେମ୍ପ୍ଟ ନେଇନିଅ, କ'ଣ କଲ ଉତ୍ତର, ଯଦି ନାଇଣ୍ଟି କରୁଛ ତାହେଲେ ହିଁ ଠିକ୍ ଅଛି। କେମିତି ହେବ ଦେଖ, ଆଗ୍ରାରେ ଯେତେବେଳେ ବସ୍ ଛାଡ଼ିଲା ସେତେବେଳେ ପୁରୁଷ ସଂଖ୍ୟା ମାନେ ମେନ୍ ପାସେଞ୍ଜରଙ୍କ ସଂଖ୍ୟା ଟ୍ୱାଇସ୍ ଦ ନମ୍ବର ଅଫ୍ ଓମେନ୍, ଓମେନ୍ଙ୍କ ସଂଖ୍ୟାର ଦ୍ୱିଗୁଣ ଥିଲା, ବୁଝିହେଲା। ତାହେଲେ ଓମେନ୍ ଥିଲେ, ଓମେନ୍ ଥିଲେ କ'ଣ ଏକ ଗୁଣ ନାହିଁ, ବୁଝିବାକୁ ଚେଷ୍ଟା କର, ଆଉ ମେନ୍ ଥିଲେ ଦୁଇ ଗୁଣ। ତାପରେ କ'ଣ ହେଲା, ଇନ୍ ଦ ନେକ୍ସଟ ସିଟି ମଥୁରା କ'ଣ ହେଲା ନା, ଟ୍ୱେଣ୍ଟି ମେନ୍ ଗେଟ୍ ଅଫ୍, କୋଡ଼ିଏ ଜଣ ମେନ୍ ପାସେଞ୍ଜର ଓହ୍ଲେଇଗଲେ, ତାହେଲେ କୋଡ଼ିଏ ହିଁ ତାଙ୍କ ସଂଖ୍ୟା କମିଗଲା, କୋଡ଼ିଏ କମିଗଲା, ଏଇଟା ହିଁ କୋଡ଼ିଏ କମିଗଲା। ଆଣ୍ଡ ଟେନ୍ ଓମେନ୍ ଗେଟ୍ ଅନ୍, ଦଶ ଜଣ ଚଢ଼ିଲେ, ତାହେଲେ ଓମେନ୍ ପାସେଞ୍ଜର ସଂଖ୍ୟା ଦଶ ବଢ଼ିଗଲା। ବଢ଼ିଗଲା ପରେ କ'ଣ ହେଇଛି, ନାଓ ଦ ନମ୍ବର ଅଫ୍ ମେନ୍ ଆଣ୍ଡ ଓମେନ୍ ଇଜ୍ ଇକ୍ୱାଲ୍, ଏଠି ମେନ୍ ସଂଖ୍ୟା ଆଉ ଓମେନ୍ ସଂଖ୍ୟା ସମାନ ହେଇଗଲା। କେତେ ଜଣ ପାସେଞ୍ଜର ଇନିସିଆଲି ଆଗ୍ରାରେ ଥିଲେ ବସ୍ରେ, ଦେଖ ପ୍ରଥମେ ଆଙ୍କର ସଂଖ୍ୟା ଏକ ଗୁଣ ଥିଲା, ଏମାନଙ୍କ ସଂଖ୍ୟା ଦୁଇ ଗୁଣ ଥିଲା, ତାହେଲେ ଗ୍ୟାପ୍ ହେଉଥିଲା ଏକ ଗୁଣ। ଏଇ ଗ୍ୟାପ୍ଟା ଆଉ ରହିଲାନି କେତେବେଳେ, ଯେତେବେଳେ ନେକ୍ସଟ ସିଟି ମଥୁରାରେ କୋଡ଼ିଏ ପୁରୁଷ ଓହ୍ଲେଇଲେ ଆଉ ଦଶ ଜଣ ସ୍ତ୍ରୀ ଲୋକ ଚଢ଼ିଲେ ସେ ବସ୍ରେ, ତାଙ୍କ ସଂଖ୍ୟା ସମାନ ହେଇଗଲା। ତାହେଲେ ଗ୍ୟାପ୍ଟା କ'ଣ ହେଲା, ଆଉ ଗ୍ୟାପ୍ ରହିଲାନି। ତାହେଲେ ଏଇ ଗ୍ୟାପ୍ଟା କେତେ କି, ଏଇଟା କୋଡ଼ିଏ ପ୍ଲସ୍ ଦଶ, ଏଇଟା କୋଡ଼ିଏ ପ୍ଲସ୍ ଦଶ ତିରିଶ, ତାହେଲେ ଏ ଗ୍ୟାପ୍ ତ ଏକ ଗୁଣ, ମାନେ ଏକ ଗୁଣ ହିଁ ତିରିଶ, ଏକ ଗୁଣ, ଏଇ ଯେଉଁ ଗ୍ୟାପ୍ଟା ଏକ ଗୁଣ ସେଇଟା ହିଁ ତିରିଶ। ତାହେଲେ ଏକ ଗୁଣ ଯଦି ତିରିଶ, ଟୋଟାଲ୍ କେତେ ଗୁଣ ଥିଲେ ପାସେଞ୍ଜର, ଦୁଇ ଗୁଣ ଆଉ ଏକ ଗୁଣ, ମାନେ ତିନି ଗୁଣ, ତିନି ଗୁଣ କେତେ ହେବ, ଏକ ଗୁଣ କ ତିରିଶ, ତେଣୁକରି ତିନି ଗୁଣ ହେବ ନବେ, ତିନି ଗୁଣ ହେଇଯିବ, ତିନିରେ ଗୁଣି ଦେବା ନବେ, ତେଣୁ ଉତ୍ତର ହେଉଛି ଆମର ଏ, ସାତ ନମ୍ବର ଏ। ଆଶା କରୁଛି ବୁଝିପାରିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଠ ନମ୍ବର କ'ଣ କହିଛି, ଏ ଗ୍ରୁପ୍ ଅଫ୍ 1600 ପର୍ସନ୍ସ ଇନକ୍ଲୁଡ଼ିଂ କ୍ୟାପ୍ଟେନ୍ ଆଣ୍ଡ ସୋଲଜର୍ସ ଇଜ୍ ଟ୍ରାଭେଲିଂ ଅନ୍ ଏ ଟ୍ରେନ୍, ଏହାକୁ ବାରଶହ ହିଁ କରିଦିଅ, ହେଲା ବାରଶହ ପର୍ସନ୍ସ ଇନକ୍ଲୁଡ଼ିଂ କ୍ୟାପ୍ଟେନ୍ ଆଣ୍ଡ ସୋଲଜର୍ସ ଇଜ୍ ଟ୍ରାଭେଲିଂ ଅନ୍ ଏ ଟ୍ରେନ୍, ଦେର୍ ଇଜ୍ ୱାନ୍ କ୍ୟାପ୍ଟେନ୍ ଫର୍ ଇଭ୍ରି 15 ସୋଲଜର୍ସ, ହ୍ୱାଟ୍ ଇଜ୍ ଦ ନମ୍ବର ଅଫ୍ କ୍ୟାପ୍ଟେନ୍ସ ଇନ୍ ଦ ଗ୍ରୁପ୍। ଅପ୍ସନ୍ ଅଛି 75, 80, 85, 72। ଆଟେମ୍ପ୍ ନେଲ ନା କ'ଣ କଲ, ଯଦି ତୁମେ 75 କରୁଛ, ଅପ୍ସନ୍ ଏ କରୁଛ, ତାହେଲେ ହିଁ ଠିକ୍ ଅଛି। କେମିତି ଏ ପ୍ରଶ୍ନଟି ହେବ, ପ୍ରତି 15 ଜଣ ସୋଲଜର୍ଙ୍କ ପାଇଁ ଜଣେ ହିଁ କ୍ୟାପ୍ଟେନ୍, ତାହେଲେ ଆମେ ତାଙ୍କୁ ମିଶାଇ ଦେବା, 15 ଜଣ ସୋଲଜର୍ ଆଉ ଜଣେ କ୍ୟାପ୍ଟେନ୍ ମିଶିକି ଗୋଟେ ଗ୍ରୁପ୍ କରିଦେବା, ତାହେଲେ 16 ଜଣ, 16 ଜଣ ଯେଉଁ ଗୋଟେ ଗ୍ରୁପ୍ କଲେ ସେଥିରେ 16 ଜଣରେ ଜଣେ ହିଁ କ୍ୟାପ୍ଟେନ୍, ପ୍ରତି 16 ଜଣରେ ଗୋଟେ ହିଁ କ୍ୟାପ୍ଟେନ୍, ତାହେଲେ 1200 ଯେଉଁ ଟୋଟାଲ୍ ଥିଲେ ସେଥିରେ କେତେ ଜଣ କ୍ୟାପ୍ଟେନ୍ ହେବେ, କ'ଣ କରିବା, ଏଇ 1200କୁ
ଆମେ 16ରେ ହରିବା, ବୁଝିହେଲା? କାହିଁକିନା ଏଇ 16କୁ 16ରେ ହରିଲେ 1, ତେଣୁ 1200କୁ ମଧ୍ୟ 16ରେ ହରିଦେବା। ଦେଖ ପ୍ରଥମେ 4ରେ ହରିଲେ 300 ହିଁ ହେବ, ନାଇଁ? ଆଉ ପ୍ରଥମେ ଆକୁ 4ରେ ହରିଲେ 4 ହେଲା, ତାପରେ 300କୁ 4ରେ ହରିଦେଲେ 75 ହିଁ ହେବ ନା, ତେଣୁ ଉତ୍ତର ହେଲା ଆମର ଏ 75। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର। ଇନ୍ ଏ ରନିଂ ରେସ୍ 6 ରନର୍ସ ୱେର୍ ଇନ୍ ଫ୍ରଣ୍ଟ ଅଫ୍ ଅଙ୍ଗଦ, ହନିପ୍ ୱାଜ୍ ଆଟ୍ 4th ପ୍ଲେସ୍ ବିହାଇଣ୍ଡ ଅଙ୍ଗଦ, ହନିପ୍ ୱାଜ୍ ଆଟ୍ 7th ପ୍ଲେସ୍ ଫ୍ରମ୍ ଦ ଲାଷ୍ଟ ନମ୍ବର, ସୋ ହାଉ ମେନି ରନର୍ସ ୱେର୍ ଦେୟାର? ଅପ୍ସନ୍ ଅଛି 14, 18, 17, 16। କ'ଣ କଲ ଦେଖିବା ଏହାର ଉତ୍ତର କେମିତି ହେବ। ଏଇଟା ବି ପୋଜିସନ୍ର ପ୍ରଶ୍ନ। ଆମେ ଯେଉଁ ପୂର୍ବଥର ଯେଉଁ ରିଜନିଂର ଗୋଟେ ଭିଡ଼ିଓ କରିଥିଲେ ଏହାର ଜଷ୍ଟ ପୂର୍ବରୁ, ସେଥିରେ 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନିଂ କ୍ୱେଶ୍ଚିନ୍ସ ଡିସ୍କସନ୍ କରିଥିଲେ, ସେଥିରେ ଏଇ ପୋଜିସନ୍ ବାଲା ବି ପ୍ରଶ୍ନ କିଛି କରିଥିଲେ। ଏଥିରେ ଦେଖ ହନିପ୍ର ପୋଜିସନ୍ ମାନେ ଲାଷ୍ଟ ନମ୍ବର ଆଡ଼ୁ ଦେଇଛି ଆଉ ପ୍ରଥମ ଫ୍ରଣ୍ଟ ପଟ ଆଡ଼ୁ ଦେଇଛି, କିନ୍ତୁ ଫ୍ରଣ୍ଟ ପଟ ଆଡ଼ୁ ଦେଇଛି ଟିକେ ଇନ୍ଡାଇରେକ୍ଟଲି। ଭାବିଦିଅ 6 ରନର୍ସ ୱେର୍ ଇନ୍ ଫ୍ରଣ୍ଟ ଅଫ୍ ଅଙ୍ଗଦ, ତା ମାନେ ଅଙ୍ଗଦର ପୋଜିସନ୍ କ'ଣ? ଅଙ୍ଗଦର ପୋଜିସନ୍ ହେଉଛି 7th ହେବ। ଯଦି ତା ପୂର୍ବରୁ 6 ଜଣ ରହିଲେ, ଏଠି 6 ଜଣ ରହିଲେ, ତାହେଲେ ଅଙ୍ଗଦର ପୋଜିସନ୍ କ'ଣ? 7th। କିନ୍ତୁ ପୁଣି ତ ମୁଁ ଡାଟା କ'ଣ ଦେଲା, ହନିପ୍ ୱାଜ୍ ଆଟ୍ 4th ପ୍ଲେସ୍ ବିହାଇଣ୍ଡ ଅଙ୍ଗଦ। ଯଦି 8 4th ପ୍ଲେସ୍ ବିହାଇଣ୍ଡ ରହିବ, ତାହେଲେ ପୋଜିସନ୍ ତା'ର କ'ଣ ହେବ? ମିଶାଇଦେବା 4, କାହିଁକିନା ଗୋଟିଏ ପୋଜିସନ୍ ବିହାଇଣ୍ଡ ରହିଲେ, ପଛୁଆ ରହିଲେ 8 ହେବ ନା, ତେଣୁ ଇଏ ହେବ କ'ଣ, ଯେଉଁ 7ରେ 4 ମିଶାଇ ଦେଲେ 11। 11th ପୋଜିସନ୍ ହେଲା ହନିପ୍, କେଉଁ ପଟୁ? ଫ୍ରଣ୍ଟ ପଟୁ, ଫ୍ରଣ୍ଟ ପଟୁ 11th। ଆଉ ଲାଷ୍ଟ ପଟୁ କେତେ ଦେଇଛି? 7th। ତାହେଲେ ଏଣ୍ଡ ପଟ ଆଡ଼ୁ ଦେଇଛି 7th। ତାହେଲେ କେମିତି କରିବା? ତାହେଲେ ଗୋଟିଏ ଜଣଙ୍କର ମାନେ ହନିପ୍ର ପୋଜିସନ୍ ଫ୍ରଣ୍ଟ ପଟୁ ଦେଲା 11, ଇଣ୍ଡାଇରେକ୍ଟଲି ଦେଲା, ଆଉ ଏଣ୍ଡ ପଟୁ ଦେଲା 7th। ତାହେଲେ କ'ଣ କରିବା, ଏଇଟା ମିଶାଇକି 1 ଫେଡ଼ିବା ନା, 11ରେ 7 ମିଶା ଆଉ 1 ଫେଡ଼, 11 7 18, 18ରୁ 1 ଗଲେ 17। ତାହେଲେ ଉତ୍ତର ହେଲା ଆମର ସି। ଯିଏ ସବୁ ସି କଲ ସେମାନଙ୍କର ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏଇଟା ଶେଷ ପ୍ରଶ୍ନ, ଏହାପରେ ଗୋଟେ ହୋମୱାର୍କ କ୍ୱେଶ୍ଚିନ୍ ଅଛି। ଦ ୱେଟ୍ସ ଅଫ୍ 5 ବକ୍ସେସ୍ ଆର୍ 30, 40, 40, 70 and 90 କିଲୋଗ୍ରାମ୍ସ, ହ୍ୱିଚ୍ ଅଫ୍ ଦ ଫଲୋଇଂ କ୍ୟାନ୍ ନଟ୍ ବି ଦ ଟୋଟାଲ୍ ୱେଟ୍ ଇନ୍ କିଲୋଗ୍ରାମ୍ସ ଅଫ୍ ଏନି କମ୍ବିନେସନ୍ ଅଫ୍ ଦିଜ୍ ବକ୍ସେସ୍। ଏହି ପ୍ରଶ୍ନଟି SSC JEE ଆସିଥିଲା 4 ମାର୍ଚ୍ଚ 2017 ଆସିଥିଲା। ଅପ୍ସନ୍ ଅଛି 210, 180, 190 ନା 200। ଦେଖ କେମିତି କରିବା, 4ଟା ବାକ୍ସର ଓଜନ ଅଛି ଆମକୁ ଦେଇଛି, କମ୍ବିନେସନ୍ କଲେ କେଉଁଟା ହେଇପାରିବନି। ଦେଖ ଯଦି ମିଶାଇବା ସବୁତକ କ'ଣ ହେଉଛି, 30, 40, 70, 40, 110, 110, 70 କ'ଣ ହେଇଗଲା, 180 ହେଇଗଲା ନା, ତେଣୁ ଏଇଟା ହେଇପାରିବ, ତେଣୁ ଏଇଟା ନୁହେଁ। ଦେଖିବା ମନେକର ଆମେ 40 40 ଯଦି ନେବା, ଏତକ ସବୁ ନେବା, 40 40 80, ଇଏ 70 କେତେ, 8 7 15 ନା, 150, 150 90, 240 ହେଇଯାଉଛି, 240 ଅପ୍ସନ୍ ନାହିଁ। ଦେଖିବା ଏଇ ଯଦି 40 40 80 90 170, ଆମେ ଏଇ 40 40 80 90 170ରେ 30 ମିଶାଇଲେ 200 ହେଇଗଲା, ତେଣୁ ଏଇଟା ହେଇଯାଉଛି, ତେଣୁ ଏଇଟା ବି ହେବନି, କେଉଁଟା ହେଇପାରିବନି, କ୍ୟାନ୍ ନଟ୍ ବି ଦ ଟୋଟାଲ୍ ୱେଟ୍। ତାପରେ ରହିଲା 210 ଆଉ 190। ଦେଖ ଏଇଟା ଟିକେ ଲିଭାଇଦେବା, ହେଲେ ଜାଣିବା ପାଇଁ ସହଜ ହେବ। ବର୍ତ୍ତମାନ ଦେଖ ମନେକର 9 7 16 ଏଇ ଦୁଇଟା ମିଶାଇଲେ, ମାନେ 90 ଆଉ 70 ମିଶାଇଲେ 160 ହେଇଗଲା, ସେଥିରେ ଯଦି 30 ନେଉଛେ ତାହେଲେ 190 ହେଇଯିବ, ତେଣୁ ଏଇଟା ବି ନୁହେଁ। ତାହେଲେ ଉତ୍ତର କ'ଣ ଆମର ଏ, ଯେଉଁମାନେ ସବୁ ଏ କଲ ସେମାନଙ୍କର ହିଁ ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏଇଟା ହେଉଛି ତୁମ ପାଇଁ ହୋମୱାର୍କ, ଏଇ କ୍ୱେଶ୍ଚିନ୍ର ଉତ୍ତର କମେଣ୍ଟ ସେକ୍ସନ୍ରେ ନିଶ୍ଚୟ ଜଣାଇବ। ଦ ୱେଟ୍ସ ଅଫ୍ 4 ବକ୍ସେସ୍ ଆର୍ 20, 40, 50 and 30 କିଲୋଗ୍ରାମ୍ସ, ହ୍ୱିଚ୍ ଅଫ୍ ଦ ଫଲୋଇଂ କ୍ୟାନ୍ ନଟ୍ ବି ଦ ଟୋଟାଲ୍ ୱେଟ୍ ଇନ୍ କିଲୋଗ୍ରାମ୍ସ ଅଫ୍ ଏନି କମ୍ବିନେସନ୍ ଅଫ୍ ଦିଜ୍ ବକ୍ସେସ୍ ଆଣ୍ଡ ଇନ୍ ଏ କମ୍ବିନେସନ୍ ଏ ବକ୍ସ କ୍ୟାନ୍ ବି ୟୁଜ୍ଡ ଓନ୍ଲି ୱାନ୍ସ। ପ୍ରତି ବକ୍ସକୁ ଥରେ ହିଁ ନେବା, ନୁହେଁ ଯେ 4ଟା ତ ବକ୍ସ ନା, ସେଇ ବକ୍ସକୁ କେଉଁଟା କେଉଁଟା ନେଲେ କେଉଁଟା ହେବନି, ଟୋଟାଲ୍ ୱେଟ୍ ଏଇ ଅପ୍ସନ୍ ଭିତରୁ କେଉଁଟା ହେବନି, 140, 130, 90, 120। ଏଇଟା SSCGL 17 ଅଗଷ୍ଟ 2017 ଆସିଥିଲା ଏଇ ପ୍ରଶ୍ନଟି, ଏହାର ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନ୍ରେ ଜଣାଇବ। ଆଉ ଆମର ସବୁତକ ପ୍ରଶ୍ନ ସରିଯାଇଛି,
ସେଇ 10 ପ୍ରଶ୍ନରୁ କେତୋଟି ଠିକ୍ ହେଲା, କେତୋଟି ଆଟେମ୍ପ୍ଟ କରୁ କରୁ ଭୁଲ ହେଇଗଲା, ଆଉ କେତୋଟି ଆଟେମ୍ପ୍ଟ ହିଁ କରିପାରିଲନି, ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା ମଧ୍ୟ ଜଣେଇବାକୁ ଭୁଲିବନି। ଏଇ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, କାହିଁକିନା ସେୟାରିଂ ଇଜ୍ କେୟାରିଂ, ଆଉ ତୁମେ ତୁମ ସାଙ୍ଗମାନଙ୍କର କେୟାର ହିଁ ନିଶ୍ଚୟ କରୁଥିବ ନା। ମୋ ସହିତ ଏତେ ସମୟ ରହିଲ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଜି ପାଇଁ ଏତିକି, ପୁଣି ଆରଥରକୁ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ରହୁଛି। ଥ୍ୟାଙ୍କ ୟୁ ଅଲ୍।